ଟିକେ ପଇସା ବଞ୍ଚିଛି, ଯାଉଛି ଭଲ ଶାର୍ଟଟେ ଅର୍ଡର କରି। ବୋହୁ, ମୋର କିଛି ପଇସା ଦରକାର ଥିଲା। ଗଗଲେସଟା ଭାଙ୍ଗି ଯାଇଛି ତ ବନେଇବା ପାଇଁ, ମତେ କିଛି ପଇସା ଦବୁ? କାହିଁକି ଡାକୁଛ? ମୋ ପାଖରେ ପଇସା କିଛି ନାହିଁ। କାହିଁକି ତୋ ପାଖରେ ପଇସା ନାହିଁ? ମୋ ପୁଅ ତ ସବୁ ଇନକମ୍ ତୋ ପାଖରେ ରହୁଛି, ପୁଣି ତୋ ପାଖରେ ପଇସା କୁଆଡେ ଗଲା ଯେ ପଇସା? ତମକୁ କଣ ଇର୍ଷା ହଉଛି ତମ ପୁଅ ମତେ ପଇସା ଆଣି ଦଉଛି ବୋଲି? ସେଇ ପଇସାରେ ଘରଟାକୁ ମୁଁ ଚଳଉଛି, ତା ଉପରେ ତୁମର ମେଡିସିନ ଖର୍ଚ୍ଚ ବି ମୁଁ ଚଳଉଛି। ଝିଅ, ମୋର କିଛି ପଇସାର ଆବଶ୍ୟକତା ଥିଲା। ହଁ ମା, ତମେ କଣ ଏତେ ଟେନସନରେ ଜଣା ପଡୁଛ? ମା, ମୋ ପାଖରେ ପଇସା ଅଛି, ମୁଁ ଆଣିକି ଦଉଛି। ତୋ ପାଖରେ ତ ପଇସା ନାହିଁ, ତୋ ଶାଶୁକୁ ତୁ ଏତେ କଥା ଏବେ କହୁଥିଲୁ, ମୋ ପାଇଁ ତୁ ଏବେ ପଇସା କୋଉଠୁ ଆଣିବୁ? ପଇସା ତୋ ଶାଶୁ ପାଇଁ ବାହାରୁ ନଥିଲା, ସେଇ ପଇସା ନିଜ ମା ପାଇଁ ବାହାରିଗଲା। ତମରି ପରି ବୋହୁ ମାନଙ୍କ ପାଇଁ ଶାଶୁମାନେ ଆଜି କଳଙ୍କିତ। ସେଥିପାଇଁ ତମେ ନିଜେ ଶାଶୁକୁ ତ ମା ସମ୍ମାନ ଦେଖି ପାରୁନ, ଆଉ କହି ବୁଲୁଛ ନା ଶାଶୁମାନେ ବୋହୁ ମାନଙ୍କୁ ଝିଅ ପରି ଦେଖୁନାହାନ୍ତି। କେବେ ମା ହେଇପାରିବନି, ଏଟା ସବୁ କହିବାର କଥା। ନିଜ